ଏବେ କିଛିଦିନ ଧରି ଖୋର୍ଦ୍ଧା ସହରର ବିଭିନ୍ନ ସ୍ଥାନରେ ପ୍ରତିଦିନ ବାଇକ୍ ଚୋରି ଘଟଣାକୁ ନେଇ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସର ମୁଣ୍ଡବ୍ୟଥାର କାରଣ ହୋଇଥିବା ବେଳେ ଏହା ଖୋର୍ଦ୍ଧା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜର ବିଷୟ ହୋଇଥିଲା। ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀ ଶ୍ରୀ ଉମାଶଙ୍କର ସିଂ ଏକ ଟିମ୍ ଗଠନ କରି ସହରର ଚୋରି ଘଟଣା ଘଟିଥିବା ସ୍ଥାନର ବିଭିନ୍ନ ଦୋକାନରେ ସିସିଟିଭିର ଫୁଟେଜ୍କୁ ଆଧାର କରି ତଦନ୍ତ କରିବା ବେଳେ ଜାଣିବାକୁ ପାଇଥିଲେ ଏକ ମାରୁତି ସ୍ୱିଫ୍ଟ କାର୍ରେ ଆସି ଚୋରମାନେ ସହରର ବିଭିନ୍ନ ସ୍ଥାନରୁ ବାଇକ୍ ଗୁଡ଼ିକୁ ଚୋରି କରି ଫେରାର ହୁଅନ୍ତି ଓ ସେମାନଙ୍କୁ କାର୍ରେ ଥିବା ଚୋରମାନଙ୍କର ସହଯୋଗୀମାନେ ସୁରକ୍ଷା ଦେଇ ଘଟଣାସ୍ଥଳରୁ ଫେରାଇ କରି ନିଅନ୍ତି ଓ ଚୋରି ବାଇକ୍ ସବୁକୁ ବହୁ କମ୍ ମୂଲ୍ୟରେ ବିକ୍ରି କରିଥାନ୍ତି ବୋଲି ଖୋର୍ଦ୍ଧା ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ତଥ୍ୟକୁ ଆଧାର କରି ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖି ଚୋରିରେ ସମ୍ପୃକ୍ତ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା। ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅଜୟ ପ୍ରତାପ ସ୍ୱାଇଁ ଓ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୁଶୀଲ ମିଶ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଯେ ଉକ୍ତ ବାଇକ୍ ଚୋର ଗ୍ୟାଙ୍ଗର ପାଞ୍ଚ ଜଣ ଲୁଟେରା ଗିରଫ ହେବା ସହ ଗୋଟିଏ ସ୍ୱିଫ୍ଟ କାର୍ ଓ 18ଟି ବାଇକ୍ ପୋଲିସ ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଅନିଲ କୁମାର ସାହୁ ବୟସ 21 ବର୍ଷ, ଜିତେଶ କୁମାର ସାହୁ ବୟସ 22 ବର୍ଷ, ଅଭିରାମ ସାହୁ ବୟସ 22 ବର୍ଷ, ତାବିର ଖାନ ବୟସ 29 ବର୍ଷ ଏବଂ ଅଭିଜିତ ବରାଳ ବୟସ 19 ବର୍ଷ। ଏ ସମସ୍ତେ ସୁନାଖଳା ଓ ବଲଗଡ଼ ଥାନା ଅଞ୍ଚଳର। ଆଜି ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଟାଉନରେ ବିଗତ 2 ମାସ ଏଇ ଯେଉଁ ଲକଡାଉନ ସମୟରେ ଆମେ ମାର୍କ କଲୁ ଯେ ପ୍ରତିଦିନ ପ୍ରାୟ 2-4 ଦିନରେ ଥରେ ମେଡ଼ିକାଲ ଭିତରୁ, ନବୀନବାଗ, ନୂଆ ବସ୍ଷ୍ଟାଣ୍ଡ ଏସବୁ ଏରିଆରୁ ଚୋରି ହେଉଛି। ସେଥିପାଇଁ ଆମେ ଆମର ଗୋଟେ ସ୍କ୍ୱାଡ଼ କରିଥିଲୁ ଟାଉନ ଥାନାର IIC ଅଧ୍ୟକ୍ଷତାରେ। ଟାଉନରେ ଗୋଟେ ଆମର ସ୍କ୍ୱାଡ଼ ହେଇଥିଲା। ଆମେ କିଛି ଦୋକାନ ଗୁଡ଼ାକର ସବୁ CCTV ତର୍ଜମା କରୁ କରୁ ଦେଖିଲୁ, ଗୋଟାଏ ମୋଟରସାଇକେଲର ନମ୍ବର ଆମେ ପାଇଲୁ ଏବଂ ଗୋଟାଏ ସ୍ୱିଫ୍ଟ ଗାଡ଼ିର ନମ୍ବର ପାଇଲୁ, ଯେଉଁ ଦୁଇଟା କି ଅଡ୍ ଆୱାର୍ସ ଅଫ୍ ନାଇଟ୍ରେ ଆମର ଆସୁଛନ୍ତି ଟାଉନକୁ ଏବଂ ତା ପରଦିନ ସେଇ ଏରିଆରୁ ଚୋରି ହେଉଛି। ସେଇ ଦୁଇଟାର ନମ୍ବର ପାଇଲା ପରେ ଆମେ ତାକୁ ଆଧାର କରି ଆମେ ତାକୁ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ ଏବଂ ପର୍ଯ୍ୟାୟକ୍ରମେ ଆମେ ଜାଣିବାକୁ ପାଇଲୁ ଯେ ଏଇ ନମ୍ବରର ମୋଟରସାଇକେଲ ଏବଂ ସ୍ୱିଫ୍ଟ ଗାଡ଼ିରେ 4-5 ଜଣ ଆସୁଛନ୍ତି, ଯେଉଁଠି ଚୋରି ହେଉଛି ସେଠି 2 ଜଣ ଓହ୍ଲେଇକି ଗାଡ଼ି ଚଲେଇକି ଯାଉଛନ୍ତି, ଏମାନେ ତାକୁ ଫଲୋ କରିକି ଏସ୍କର୍ଟ କରି ନେଇ ଚାଲି ଯାଉଛନ୍ତି। ଏଇଟା ପରେ ଆମେ ଯେତେବେଳେ 2ଟା ଯାକର ଭେରିଫିକେସନ୍ କଲୁ ରେଜିଷ୍ଟ୍ରେସନ୍ ନମ୍ବର, ଗୋଟାଏ କିନ୍ତୁ ଅରିଜିନାଲ୍ ମିଳିଗଲା ନମ୍ବର ଓନର, ତାକୁ ଆଧାର କରି ଆମର ତଦନ୍ତ କଲାପରେ 5 ଜଣଙ୍କୁ ଧରିଛୁ। ତା ଭିତରୁ 4 ଜଣ ବିଲଙ୍ଗ୍ସ ଟୁ ହେଲେ ଆମର ରାଜସୁନଖଳା ଏରିଆର ପିଲା, ଆଉ ସବୁଯାକ ମାନେ ୟୁଥ୍ ଯେଉଁମାନଙ୍କର ବୟସ 22-25 ଭିତରେ। ସେମାନେ ଗୋଟେ ଗ୍ୟାଙ୍ଗ ଫର୍ମେସନ୍ କରି ଆନ୍ତର୍ ଜିଲ୍ଲା ଚୋରି ରାକେଟ୍ କରିଛନ୍ତି, ଯେଉଁଥିରେ ସେମାନେ ଫୁଲବାଣୀ, ତା'ପରେ ଆମର ନୟାଗଡ଼ ପ୍ଲସ୍ ଆମର ଜିଲ୍ଲାରେ ଆମ ଟାଉନରେ ପ୍ଲସ୍ ଆମର ଭୁବନେଶ୍ୱରରୁ ସେମାନେ ଖୋର୍ଦ୍ଧା ଏରିଆରୁ ଆସି କରୁଛନ୍ତି। ଏହି ତଦନ୍ତରେ ଆମର ଫ୍ଲାଇଂ ସ୍କ୍ୱାଡ଼ ଏବଂ ଆମର ଟାଉନ ଥାନାର ଟାଉନ IIC ଅଧ୍ୟକ୍ଷତାରେ ଗଢ଼ା ହେଇଥିବା ଟିମ୍କୁ ଆମର SDPO ଯିଏକି ସୁସ୍ଥ ହୋଇକି କାଲି ଜଏନ୍ କରିଛନ୍ତି, ସିଏ ରୋଗଶଯ୍ୟାରେ ରହିକି ମଧ୍ୟ ତାକୁ ଗାଇଡ଼ କରୁଥିଲେ। ଟେଲିଫୋନିକ ଇନଫର୍ମେସନ୍ ତାଙ୍କର ଅନୁସାରେ ଗାଇଡ଼ କରିବା ପରେ ଆମେ 18ଟି ଗାଡ଼ି ଆମେ ସିଜ୍ କରିଛୁ ଏବଂ ଚୋରିରେ ବ୍ୟବହାର କରୁଥିବା ଯେଉଁ ମୋଟରସାଇକେଲ ଏବଂ ସ୍ୱିଫ୍ଟ ଗାଡ଼ି ତାକୁ ମିଶାଇଲେ 20 ଗାଡ଼ି ଆମେ ରିକଭରି କରିଛୁ। ଏବଂ ଆଉ ଜଣେ ମୁଦଲା ଯାହାର ଘର କି ସଦର ଥାନା ଏରିଆ, ତା ନାଁଟା ମୁଁ ପ୍ରକାଶ କରୁନି, କାହିଁକିନା ତାକୁ ଧରିଲା ପରେ ଆହୁରି 5-6ଟା ଗାଡ଼ି ମିଳିବ ବୋଲି ଏଇ ଯେଉଁ ଇଣ୍ଟରୋଗେସନ୍ରୁ ଆମେ ଜାଣିପାରିଛୁ। ଆଉ ସେହି କ୍ରମରେ ଆମର 7ଟା କେସ୍ ଆମ ଟାଉନ ଥାନାର ରିକଭରି ହେଇଛି, 3ଟା କେସ୍ ହେଇଛି ଇନ୍ଫୋସିଟିର, ଆଉ ହେଇଛି ଖାରବଳନଗରର 2ଟା କେସ୍, ଏମିତି ଆମେ ଡିଟେକ୍ସ କରିସାରିଲୁଣି 11ଟା କେସ୍, ଆଉ ଯେଉଁ 7ଟା ଗାଡ଼ି ଅଛି ତା'ର ଭେରିଫିକେସନ୍ ଚାଲିଛି। ଆମେ ଆଜି ମେସେଜ୍ ଦେବୁ କନ୍ଧମାଳ, ନୟାଗଡ଼, ସେମାନେ ଆସିକି ଭେରିଫାଇ କରିବେ। ମିଳିଲା ପରେ ଯେଉଁ ଥାନାରେ ଚୋରି ହେଇଥିବ ସେମାନେ ଗାଡ଼ିର ନମ୍ବର ମିଳିଲା ପରେ ସେମାନେ ସେ କନ୍ସର୍ଣ୍ଣରେ ଏମାନଙ୍କୁ ରିମାଣ୍ଡ ଦେବେ। ଆଜି 4 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ 5 ଜଣଙ୍କୁ ଆରେଷ୍ଟ କରିଛୁ, ସେ 5 ଜଣଙ୍କୁ ଆଜି ଗିରଫ କରିକି କୋର୍ଟ ଚାଲାଣ କରିବେ। ଆଉ ଜଣେ ଅଛି ବୋଲି ଆମେ ଖବର ପାଇଛୁ ଯାହାର ଘର ଆମର ଜିଲ୍ଲାର ସଦର ଥାନା ଏରିଆ।
କ୍ୟାମେରା ପର୍ସନ ଅନନ୍ତ ପ୍ରଧାନଙ୍କ ସହ ଜର୍ନାଲ ହେଡ୍ ରାକେଶ ମହାନ୍ତିଙ୍କ ରିପୋର୍ଟ ଓଡ଼ିଶା ଭିଜନ ଟିଭି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାତି ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଯଶୁଆପୁରଠାରେ ରୋଟାରାକ୍ଟ କ୍ଲବ ଅଫ୍ ଭୁବନେଶ୍ୱର, ଉତ୍କଳ ଜୟତ ଏବଂ କମିଶନରେଟ୍ ପୋଲିସର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର, ଉତ୍କଳ ଓ ଇ କ୍ଲବ ପକ୍ଷରୁ ସହଯୋଗ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜୟଦେବର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଇ କ୍ଲବର ସଭାନେତ୍ରୀ ଶ୍ରୀମତୀ ରଜରଥ ପ୍ରଥମେ ରକ୍ତଦାନ କରି ଯୁବମାନଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଥିଲେ। ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଉତ୍କଳର ସଭାପତି ରୋଟାରିଆନ୍ ଆଶୁତୋଷ ରଥ, ରୋଟାରିଆନ୍ ଜ୍ୟୋତିର୍ବିତ୍ ଡକ୍ଟର ପ୍ରମୋଦ ପାତ୍ର, ବିଶିଷ୍ଟ ସମାଜସେବୀ ରୋଟାରିଆନ୍ ଜୟଶ୍ରୀ ମହାନ୍ତି, ରୋଟାରିଆନ୍ ଆଶିଷ ସାହୁ, ରୋଟାରିଆନ୍ ଚିତ୍ତରଞ୍ଜନ ପରିଡ଼ା, ଜିଲ୍ଲା ପରିଷଦର ସଭ୍ୟ ଅମରେନ୍ଦୁ ପ୍ରସାଦ ପଟ୍ଟନାୟକ, ବିଧାୟକଙ୍କ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ବାଲିଅନ୍ତା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଦିକନ୍ଦ ବେହେରା, ପାଳକଟିର ଫାଣ୍ଡି ଅଧିକାରୀ ଖାନ୍ ବାବୁ, ସମାଜସେବୀ ସଦାଶିବ ଜେନା, ଆଦର୍ଶ ଶିକ୍ଷକ ନାରାୟଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ରୋଟାରାକ୍ଟ କ୍ଲବ ଅଫ୍ ଭୁବନେଶ୍ୱର ଉତ୍କଳ ଜୟଦେବର ସମ୍ପାଦକ ରଞ୍ଜନ କୁମାର ମହାପାତ୍ର, ଶ୍ରୀଲିପ ପ୍ରଧାନ, ଦୀପାଞ୍ଜଳି ନାୟକ, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୟ, ତପନ କୁମାର ସ୍ୱାଇଁ, ବିଶ୍ୱଜିତ ସାମନ୍ତରାୟ, ପ୍ରକାଶ ପ୍ରଧାନ, ପ୍ରଦୀପ କୁମାର ସ୍ୱାଇଁ, ଦେବେନ୍ଦ୍ର ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବାଲିପାଟଣାରୁ ମଜିଶ ନାଥଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଦିନକୁ ଦିନ ଉତ୍ତରପ୍ରଦେଶ ହାଥରସ ଗଣ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ରାଜନୈତିକ ଦଳମାନଙ୍କର ବିରୋଧ ବଢ଼ିବାରେ ଲାଗିଛି। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କଂଗ୍ରେସ ପକ୍ଷରୁ ଉତ୍ତରପ୍ରଦେଶ ହାଥରସ ଗଣ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ବିରୋଧ କରାଯାଇଛି। ଟାଙ୍ଗୀ ବ୍ଲକ କଂଗ୍ରେସ ପକ୍ଷରୁ ରାମେଶ୍ୱର ଛକଠାରେ ଟାୟାର ଚାଳି 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି କଂଗ୍ରେସ କର୍ମୀ ଓ ନେତା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରିବା ନେଇ ଚଙ୍କିଆ ଥାନା ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି କଂଗ୍ରେସ କର୍ମୀ ଓ ନେତା। ଏହି ଆନ୍ଦୋଳନ ଫଳରେ କିଛି ଘଣ୍ଟା ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଥିଲା। ପୋଲିସର ବୁଝାସୁଝା ପରେ ଆନ୍ଦୋଳନ ହଟିଥିଲା। ଏହି ଆନ୍ଦୋଳନରେ କଂଗ୍ରେସ ନେତା ବିଶ୍ୱଭୂଷଣ ଛଟରାୟ, କଂଗ୍ରେସ ମୁଖପାତ୍ର ଅମିତ ମହାନ୍ତି, ଖୋର୍ଦ୍ଧା ନଗର କଂଗ୍ରେସ ସଭାପତି ଜିତେନ୍ଦ୍ର ଚମ୍ପତିଙ୍କ ସମେତ ଅନେକ କଂଗ୍ରେସ ନେତା ଓ କର୍ମୀ ଯୋଗ ଦେଇଥିଲେ। କ୍ୟାମେରା ପର୍ସନ ଅନନ୍ତ ପ୍ରଧାନଙ୍କ ସହ ଜର୍ନାଲ ହେଡ୍ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।